ବର୍ତ୍ତମାନ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ପରି ସ୍ମାର୍ଟଫୋନ୍ ପ୍ଲାଟଫର୍ମରେ ଲୋକପ୍ରିୟ ଗେମ୍ ପାଲଟିଛି ପୁବ୍। ଯୁବପିଢ଼ିଙ୍କ ମଧ୍ୟରେ ଏହାକୁ ନେଇ ପାଗଳାମୀ ଏଭଳି ସ୍ତରରେ ପହଞ୍ଚିଛି ଯେ ଜମ୍ମୁ କାଶ୍ମୀର ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ଏହି ଗେମ୍କୁ ବ୍ୟାନ୍ କରିବା ପାଇଁ ଜମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମାଲିକଙ୍କୁ ଅନୁରୋଧ କରିଛନ୍ତି। ଏହା ଦାବି କରିଛନ୍ତି ଯେ ଏହି ଗେମ୍ ପାଇଁ ହିଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ପ୍ରଭାବିତ ହେଉଛି। ଏଥିସହିତ ଏହି ଗେମ୍କୁ ଡ୍ରଗ୍ସ ପରି ଭୟଙ୍କର ନିଶା ସହିତ ତୁଳନା କରାଯାଇଛି। ଏହି ସଙ୍ଗଠନର ଉପାଧ୍ୟକ୍ଷ ରଫିକ୍ ମକ୍ଦୁ କହିବା ଅନୁଯାୟୀ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ଖରାପ ପରୀକ୍ଷା ଫଳ ଏହା ବନ୍ଦ ହୋଇଯିବା କଥା, କିନ୍ତୁ ଏଯାଏଁ ଏଭଳି କିଛି ପଦକ୍ଷେପ ନିଆଯାଏ ନାହିଁ। ଏହା ଯୁବପିଢ଼ିଙ୍କୁ ଡ୍ରଗ୍ସଠାରୁ ମଧ୍ୟ ଅଧିକ ଆସକ୍ତି କରି ରଖୁଥିବାର ଦେଖିବାକୁ ମିଳିଛି। ସେମାନେ 24 ଘଣ୍ଟା ମୋବାଇଲରେ ଲାଗି ରହୁଛନ୍ତି ଏବଂ ଅନ୍ୟ କିଛି ମଧ୍ୟ କାମ କରୁନାହାନ୍ତି, ତେଣୁ ସେମାନେ ରାଜ୍ୟପାଳଙ୍କୁ ଏପରି ଅନୁରୋଧ କରିଥିବା ଜଣାଇଛନ୍ତି। ଅନ୍ୟପକ୍ଷରେ ଏହି ଛାତ୍ର ସଙ୍ଗଠନର ଅଧ୍ୟକ୍ଷ ଆକବର ଅହମ୍ମଦ ଏହାକୁ ଭବିଷ୍ୟତ ଧ୍ୱଂସକାରୀ ବୋଲି କହିଛନ୍ତି।